ସୃଷ୍ଟିର ଆରମ୍ଭରୁ ଧର୍ମ ଓ ଅଧର୍ମ ମଧ୍ୟରେ ଯୁଦ୍ଧ ଚାଲିଆସୁଛି। କିନ୍ତୁ ଏଥର ଯୁଦ୍ଧ ଦେବତା ଓ ଅସୁରମାନଙ୍କ ମଧ୍ୟରେ ନଥିଲା। ଭିଜା ତଲୁଆର, ଥରୁଥିବା ଯୁଦ୍ଧଭୂମି ଏବଂ ଏମିତି ଜଣେ ଅସୁର ଯାହାକୁ ମାରିଲେ ସେ ପୁଣି ଅଧିକ ଶକ୍ତିଶାଳୀ ହୋଇ ଜୀବିତ ହୁଏ, ସେହି ମହାଦାନବ ରକ୍ତବୀଜ। ତାହାର ରକ୍ତ ଯେତେବେଳେ ଭୂମିରେ ପଡ଼ୁଥିଲା, ସେଠାରୁ ହଜାର ହଜାର ନୂଆ ରକ୍ତବୀଜ ଜନ୍ମ ନେଉଥିଲେ। ଦେବତାମାନେ ଥକି ପଡ଼ିଥିଲେ, ସମସ୍ତ ଯୋଦ୍ଧା ହାରି ଯାଇଥିଲେ, ସୃଷ୍ଟି ଅସ୍ଥିର ହୋଇ ପଡ଼ିଥିଲା। ଆଉ ଯେତେବେଳେ ସୃଷ୍ଟି ସଙ୍କଟରେ ପଡ଼େ, ଯେତେବେଳେ ସମସ୍ତ ବିନାଶ ଅନିବାର୍ଯ୍ୟ ଲାଗେ, ସେତେବେଳେ ଜନ୍ମ ନେଇଥାଏ ଏକ ଅତିଥାନ୍ତ ଶକ୍ତି, ଯେଉଁ ଶକ୍ତି ସୃଷ୍ଟି ଓ ସଂହାରର ଆଧାର। ସେ ହେଲେ ମହାକାଳୀ। ତାଙ୍କ ଚାଲିବାର ଦିଗ ଦିଗନ୍ତ କମ୍ପିଲା। ତାଙ୍କ ପାଟି ଖୋଲିବା ଧ୍ୱନିରେ ମୃତ୍ୟୁ ମଧ୍ୟ ଭୟଭୀତ ହେଲା। ତାଙ୍କ ନୟନର ଅଗ୍ନିରେ ସମୟ ମଧ୍ୟ ଜଳି ଉଠିଲା ଏବଂ ଆରମ୍ଭ ହେଲା ଇତିହାସର ସବୁଠାରୁ ଭୟାନକ ଯୁଦ୍ଧ, କାଳ ଓ କାଳିନୀ ମଧ୍ୟରେ। ଏକ ରାତିରେ ଗମ୍ଭୀର ଜଙ୍ଗଲ ମଧ୍ୟରେ ଏକ ବିଶାଳ ଚିତା ଜଳୁଥିଲା। ଏହି ଅଗ୍ନିର ଜନ୍ମ ହେଲେ ଦୁଇ ଅସୁର, ମହିଷାସୁର ଓ ରକ୍ତବୀଜ। ରକ୍ତବୀଜ ବହୁତ ଚତୁର ଓ ଶକ୍ତିଶାଳୀ ଥିଲେ। ସେ ଅମର ହେବାକୁ ଚାହୁଁଥିଲେ। ସେଥିପାଇଁ ବ୍ରହ୍ମାଙ୍କ ତପସ୍ୟା କଲେ। ବହୁ ବର୍ଷ ଧରି ତପସ୍ୟା କଲା ପରେ ବ୍ରହ୍ମା ପ୍ରସନ୍ନ ହେଲେ। ବ୍ରହ୍ମା କହିଲେ, କୁହ ରକ୍ତବୀଜ, କ'ଣ ଚାହୁଁଛ? ସେ କହିଲା, ହେ ପ୍ରଭୁ, ମୋତେ ଅମର କରିଦିଅ। ବ୍ରହ୍ମା କହିଲେ, ଏହା ସୃଷ୍ଟିର ନିୟମ, ଯିଏ ଜନ୍ମ ନେଇଛି ତା'ର ମୃତ୍ୟୁ ନିଶ୍ଚିତ। ତାପରେ ରକ୍ତବୀଜ ଚାଲାକ କରି କହିଲେ, ତେବେ ଏହି ବର ଦିଅନ୍ତୁ, ଯେତେବେଳେ ମୋ ରକ୍ତ ଭୂମିରେ ପଡ଼ିବ, ସେଠାରୁ ନୂଆ ନୂଆ ରକ୍ତବୀଜ ଜନ୍ମ ନେବ। ବ୍ରହ୍ମା କହିଲେ, ତଥାସ୍ତୁ। ବର ପାଇବା ପରେ ରକ୍ତବୀଜ ପାତାଳ ଲୋକକୁ ଗଲେ ଓ ସେଠାରେ ଶାସନ କରିଲେ। ଏହି ସମୟରେ ମହିଷାସୁରକୁ ମାତା ଦୁର୍ଗା ମାରି ଦେଇଥିଲେ। ଏହା ଶୁଣି ରକ୍ତବୀଜ ରାଗିଗଲେ। ସେ ମାଆଙ୍କୁ ଖୋଜି ବଦଲା ନେବାକୁ ବାହାରିଲେ। ସେ ସାଧୁମାନଙ୍କୁ ପଚାରିଲେ ଯେ ମା ଦୁର୍ଗା କେଉଁଠି, କିନ୍ତୁ କେହି ଉତ୍ତର ଦେଇନଥିଲେ। ସେଥିପାଇଁ ସେ ସାଧୁମାନଙ୍କୁ ମାରିବା ଆରମ୍ଭ କରିଦେଲେ। ଏହି ସମୟରେ ଶୁମ୍ଭ ଓ ନୃସିଂହ ନାମକ ଦୁଇ ଅସୁର ମଧ୍ୟ ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇଲେ ଯେ ତାଙ୍କୁ କେବଳ ଜଣେ ନାରୀ ହିଁ ମାରିପାରିବେ। ବର ପାଇ ଫେରିବା ପରେ ସେମାନେ ସ୍ୱର୍ଗ ଉପରେ ଆକ୍ରମଣ କଲେ। ଇନ୍ଦ୍ର ଓ ଦେବତାମାନେ ପ୍ରତିରୋଧ କଲେ। ଭୟାନକ ଯୁଦ୍ଧ ହେଲା। ଶୁମ୍ଭ ନୃସିଂହ ହାରିଲେ, ଅସୁର ସେନା ଭାଙ୍ଗି ପଡ଼ିଲେ। ଠିକ୍ ଏହି ସମୟରେ ଆସିଲେ ରକ୍ତବୀଜ। ତାର ଗର୍ଜନରେ ଇନ୍ଦ୍ରାସନ କମ୍ପି ଉଠିଲା। ଦେବତାମାନେ ଭୟଭୀତ ହୋଇପଡ଼ିଲେ। ସ୍ୱର୍ଗ ଛାଡ଼ି ମହାଦେବଙ୍କ ପାଖକୁ ଗଲେ। ମହାଦେବ ସେତେବେଳେ ତପସ୍ୟାରେ ଥିଲେ। ସେଥିପାଇଁ ମା ପାର୍ବତୀ ପ୍ରକଟ ହେଲେ, ସବୁ କାହାଣୀ ଶୁଣିଲେ। ଏହି ସମୟରେ ଚଣ୍ଡ ଓ ମୁଣ୍ଡ ନାମକ ଦୁଇ ଅସୁର ମାଆଙ୍କୁ ଦେଖି ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହେଲେ ଓ ଶୁମ୍ଭ ନୃସିଂହକୁ କହିଲେ। ସେମାନେ ଆଦେଶ ଦେଲେ, ତାଙ୍କୁ ସ୍ୱର୍ଗକୁ ନେଇ ଆସ। ଚଣ୍ଡ ଓ ମୁଣ୍ଡ ଯେତେବେଳେ ମାଆଙ୍କୁ ଅପମାନ କଲେ, ସେତେବେଳେ ମା ପାର୍ବତୀଙ୍କ ମନରେ ଜାଗ୍ରତ ହେଲା ଏକ ଭୟାନକ ଶକ୍ତି। ମହାଦେବଙ୍କ କଣ୍ଠର ବିଷ ତାଙ୍କ ଶରୀରରେ ପ୍ରବେଶ କଲା ଓ ସେ ହେଲେ ମହାକାଳୀ। ସେ ଚଣ୍ଡ ଓ ମୁଣ୍ଡକୁ ମାରିଦେଲେ। ଏହା ଶୁଣି ଶୁମ୍ଭ ଓ ନୃସିଂହ ରାଗି ମାଆଙ୍କୁ ମାରିବାକୁ ବାହାରିଲେ। ଠିକ୍ ଏହି ସମୟରେ ରକ୍ତବୀଜ କ୍ରୋଧିତ ହୋଇ ମାଆଙ୍କ ସମ୍ମୁଖରେ ଆସିଲେ। ସେ ହସି କହିଲେ, ମୁଁ ଅମର, ମୋତେ କେହି ବି ମାରିପାରିବେ ନାହିଁ। ମହାକାଳୀଙ୍କ ନୟନ ରୁଦ୍ରାକର ହୋଇ ଉଠିଲା। ସେ ତଲୁଆର ଉଠାଇ ରକ୍ତବୀଜକୁ କାଟିଦେଲେ, କିନ୍ତୁ ତାଙ୍କ ରକ୍ତ ଭୂମିରେ ପଡ଼ିବା ସହିତ ହଜାର ହଜାର ନୂଆ ରକ୍ତବୀଜ ଜନ୍ମ ନେଲେ। ମା ରୋକିଲେନି, ସେ ସମସ୍ତଙ୍କୁ କାଟିଦେଲେ, କିନ୍ତୁ ସଂଖ୍ୟା ବଢ଼ିଯାଉଥିଲା। ପୃଥିବୀ ରକ୍ତ ପୁରା ଭରି ଯାଇଥିଲା। ସେହି ସମୟରେ ମା ଦୁର୍ଗା ଦିବ୍ୟ ସଂକେତ ଦେଲେ, ଯଦି ତାର ରକ୍ତ ପଡ଼ିଲେ ନୂଆ ରକ୍ତବୀଜ ଜନ୍ମ ନେଉଛି, ତେବେ ତାର ରକ୍ତ ଭୂମିରେ ପଡ଼ିବାକୁ ଦିଅ ନାହିଁ। ମା କାଳୀ ତାଙ୍କ ସମସ୍ତ ଶକ୍ତି ସଂଗ୍ରହ କରିଲେ। ସେ ସମସ୍ତ ରକ୍ତବୀଜକୁ ମାରିବା ସହିତ ତାଙ୍କ ରକ୍ତ ପିଇଲେ ଏବଂ ତାର ଟିକିଏ ବିନ୍ଦୁ ରକ୍ତ ମଧ୍ୟ ଭୂମିରେ ପଡ଼ିବାକୁ ଦେଲେ ନାହିଁ। ଏହିପରି ଭାବରେ ରକ୍ତବୀଜର ସମାପ୍ତି ହେଲା। ଦେବତାମାନେ ଖୁସି ହୋଇଗଲେ, କିନ୍ତୁ ମା କାଳୀଙ୍କ ତାଣ୍ଡବ ଶାନ୍ତ ହେଲା ନାହିଁ। ସେ ସମସ୍ତ ସୃଷ୍ଟିକୁ ଭସ୍ମ କରିବାକୁ ଚାହୁଁଥିଲେ। ପୃଥିବୀ କମ୍ପି ଉଠିଥିଲା। ଦେବତାମାନେ ଭୟଭୀତ ହୋଇ ମହାଦେବଙ୍କ ପାଖକୁ ଗଲେ। ମହାଦେବ ଆସିଲେ ଓ ମାଆଙ୍କ ରାସ୍ତାରେ ଶୋଇପଡ଼ିଲେ। ମାଆଙ୍କ ପାଦ ମହାଦେବଙ୍କ ଛାତିରେ ପଡ଼ିଲା। ନିଜ ପ୍ରାଣପ୍ରିୟ ସ୍ୱାମୀଙ୍କ ଛାତିରେ ଗୋଡ଼ ରଖି ବୁଝିପାରିଲେ ଏବଂ ନିଜ ଭୁଲକୁ ବୁଝି ମୂର୍ଚ୍ଛିତ ହେଲେ। ମହାଦେବ ତାଙ୍କୁ ଉଠାଇ କୈଳାସକୁ ନେଇଗଲେ। ଏହିପରି ଭାବରେ ରକ୍ତବୀଜ ଅନ୍ତ ହେଲା ଓ ମହାକାଳୀଙ୍କ ତାଣ୍ଡବ ମଧ୍ୟ ଶାନ୍ତ ହେଲା। ତାପରେ ସୃଷ୍ଟି ପୁଣି ଆରମ୍ଭ ହେଲା। ଦେବତା ଓ ମାନବ ସମସ୍ତେ ମାଆଙ୍କ ଜୟଧ୍ୱନି କଲେ, ଜୟ ମା କାଳୀ।